କାହିଁକି କହୁଛି? ଦେଖନ୍ତୁ ଆପଣଙ୍କର ସେ ନ୍ୟୁମେରିକାଲ ମାଥମେଟିକ୍ସ ସେ ପାଠଟି ଏଇଠି ଲାଗିବ ନାହିଁ, ଏଇଠି ବେଦାନ୍ତର ଆଲଜେବରା, ଭିନ୍ନ ଆଲଜେବରା। ମୁଁ ଆପଣଙ୍କୁ ଏହାକୁ ବୁଝେଇବି। ତେବେ ତା ପୂର୍ବରୁ ଆମେ ପୂର୍ଣ୍ଣ ଶବ୍ଦଟିର ଅର୍ଥ କ'ଣ? ପୂର୍ଣ୍ଣ ମାନେ କ'ଣ? ଯାହା ଦେଶ କାଳ ବସ୍ତୁରେ ଅପରିଚ୍ଛିନ୍ନ ତାକୁ ପୂର୍ଣ୍ଣ କୁହନ୍ତି। ଆପଣଙ୍କୁ ହୁଏତ ଶବ୍ଦଟି ଟିକେ କଷ୍ଟ ଲାଗୁଥିବ, ଯାହା ଦେଶରେ ଅପରିଚ୍ଛିନ୍ନ। ଦେଶରେ ଅପରିଚ୍ଛିନ୍ନ ମାନେ କ'ଣ? ଗୋଟେ ବସ୍ତୁ ଅଛି, ସେ କେଉଁ ସ୍ଥାନରେ ନାହିଁ ବୋଲି କଥା ନାହିଁ, ସେ ସବୁ ସ୍ଥାନରେ ଅଛି। ତାମାନେ ସେ ଦେଶରେ ଅପରିଚ୍ଛିନ୍ନ, ସେ ସବୁ ସ୍ଥାନରେ ଅଛି। ତେଣୁ ସେ ଦେଶରେ ଅପରିଚ୍ଛିନ୍ନ ଗୋଟେ ବସ୍ତୁ ଅଛି, ସେ ସବୁ କାଳରେ ଅଛି। ଆଗରୁ ଥିଲା, ଏବେ ବି ଅଛି, ପଛେ ବି ରହିବ, ସେ ସବୁ କାଳରେ ପରିପୂର୍ଣ୍ଣ ଅଛି। କୁହନ୍ତି କାଳରେ ପରିପୂର୍ଣ୍ଣ ବା କାଳରେ ଅବଚ୍ଛିନ୍ନ ନୁହେଁ, ସେ କାଳ ଅବଚ୍ଛିନ୍ନ ଛିନ୍ନ ନୁହେଁ, କାଳ ଦ୍ୱାରା ସେ ଛିନ୍ନ ହେଇନାହିଁ। ଏମିତି ବସ୍ତୁ ପରିଚ୍ଛିନ୍ନ ନୁହେଁ, ବସ୍ତୁ ପରିଚ୍ଛିନ୍ନ ନୁହେଁ ମାନେ ଏମିତି ଗୋଟେ ବସ୍ତୁ, ଏମିତି ଗୋଟେ ଜିନିଷ ଅଛି ଯାହାକି ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛି। ତେଣୁ ଏହିପରି ଗୋଟେ ବସ୍ତୁକୁ ଆମେ ପୂର୍ଣ୍ଣ ବୋଲି କହୁଛୁ। ତେଣୁ ଆପଣ ଯଦି ଭାବିବେ ଯେ ବିଶ୍ୱ ବ୍ରହ୍ମାଣ୍ଡ ଯୁଆଡ଼େ ଯୁଆଡ଼େ ଅଛି, ସେ ପୂର୍ଣ୍ଣତା ସେଇଠି ଅଛି, ସ୍ଥାନରେ କାଳରେ ବସ୍ତୁରେ ସବୁରେ ପୂର୍ଣ୍ଣ। ଏମିତି ଗୋଟେ ଜିନିଷ, ସେ ପୂର୍ଣ୍ଣ ଚାରିଆଡ଼େ ଅଛି। ତେବେ ଯଦି ସେ ପୂର୍ଣ୍ଣ ଚାରିଆଡ଼େ ଅଛି, ତେବେ ଆପଣ ଦୁଇଟା ପୂର୍ଣ୍ଣ ପାଇପାରିବେ କେମିତି? ଅଧଃ ପୂର୍ଣ୍ଣ, ମିଦମ୍ ପୂର୍ଣ୍ଣ, ବୋଲେ ସେ ବ୍ରହ୍ମ ପୂର୍ଣ୍ଣ, ଆଉ ଫଳ କ'ଣ ଏ ଜଗତ ବି ପୂର୍ଣ୍ଣ। ବୋଲେ ବ୍ରହ୍ମ ପୂର୍ଣ୍ଣ ଜଗତ ପୂର୍ଣ୍ଣ କେମିତି ହେଇପାରିବ? ଯଦି ପୂର୍ଣ୍ଣ ତ ଦୁଇଟା ହେଇପାରିବ ନାହିଁ। ଆପଣଙ୍କର ମାଥମେଟିକ୍ସରେ ଏକ୍ସ ଆକ୍ସିସ୍ରେ ମାଇନସ୍ ଇନଫିନିଟି, ୱାଇ ପ୍ଲସ୍ ଇନଫିନିଟି, ୱାଇ ଆକ୍ସିସ୍ରେ, ଜେଡ଼ ଆକ୍ସିସ୍ରେ, ସେଗୁଡ଼ିକ ଆପଣ ଅନେକ ପୂର୍ଣ୍ଣତା ପାଉଛନ୍ତି। କିନ୍ତୁ ଏ ବେଦାନ୍ତ ବିଦ୍ୟାରେ ପୂର୍ଣ୍ଣ ଆଗେ କେବଳ ଗୋଟିଏ ହିଁ ପୂର୍ଣ୍ଣ ହେଇପାରିବ, ଦୁଇଟା ପୂର୍ଣ୍ଣ ଗୋଟେ ହେଇପାରିବ ନାହିଁ। ତେବେ ଦୁଇଟା ପୂର୍ଣ୍ଣ ଦିଆହେଉଥିବ କ'ଣ? ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣ ମିଥ୍ୟା ହେଇଯିବ, ବା କ'ଣ ଦୁଇଟି ଯାକ ପୂର୍ଣ୍ଣ ଗୋଟିଏ ଗୋଟିଏ ଜିନିଷର ଦୁଇଟା ନାଁ ହିଁ ହେଇଥିବ, ତାହେଲେ ଦୁଇଟା ତ ପୂର୍ଣ୍ଣ ହେଇପାରିବ ନାହିଁ। କ'ଣ ଅଧଃ ପୂର୍ଣ୍ଣ, ଇଦମ୍ ପୂର୍ଣ୍ଣ, କହିଲେ ବ୍ରହ୍ମ ହେଉଛି ପୂର୍ଣ୍ଣ, ଏ ଜଗତ ହେଉଛି ପୂର୍ଣ୍ଣ। କହିବାର ଅର୍ଥ ଜଗତ ଯେଉଁ ପୂର୍ଣ୍ଣଟିଏ କୁହାଯାଉଛି, ଦେଖନ୍ତୁ ତାପରେ ପର ଲାଇନ୍ରେ କୁହାଗଲା ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦ୍ୟତେ, କହିଲେ ପୂର୍ଣ୍ଣରୁ ପୂର୍ଣ୍ଣର ସୃଷ୍ଟି ହେଲା। କହିଲେ କାରଣ ବ୍ରହ୍ମରୁ କାର୍ଯ୍ୟ ଜଗତର ସୃଷ୍ଟି ହେଲା, ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦ୍ୟତେ ସୃଷ୍ଟି ହେଲା। ତେଣୁ ସୃଷ୍ଟି ହେଲା ମାନେ ସେଟା କ'ଣ ଦୁଇଟା ବସ୍ତୁ ହେଇଗଲା? ଗୋଟିଏ ବସ୍ତୁକୁ ଆପଣ ଭିନ୍ନ ରୂପରେ ଦେଖିଲେ, ଦୁଇଟା ବସ୍ତୁ ହେଇଗଲେ ସେ ତ ଦୁଇ ଆସିଗଲେ ତ ପରିଚ୍ଛିନ୍ନ ହେଇଗଲେ, ଏକମୟ ବା ଦ୍ୱିତୀୟ, ଦୁଇଟା ଜିନିଷ ନାହିଁ। ହେଲେ ତେବେ କ'ଣ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, ପୂର୍ଣ୍ଣରୁ ପୂର୍ଣ୍ଣତାକୁ ବାଦ ଦେଲେ ପୂର୍ଣ୍ଣ ଏବ ଅବଶିଷ୍ୟତେ, ପୂର୍ଣ୍ଣ ବାକି ରୁହେ। ତାର ଅର୍ଥ କ'ଣ? ପୂର୍ଣ୍ଣସ୍ୟ ବୋଲି କହିଲେ ନାମରୂପାତ୍ମକ ଜଗତରୁ, ପୂର୍ଣ୍ଣମାଦାୟ ନାମରୂପାତ୍ମକ ଜଗତରୁ, ପୂର୍ଣ୍ଣମାଦାୟ ମାନେ ସମସ୍ତ ନାମରୂପ ମଧ୍ୟ ଦ୍ୱାରା ବି ପୂର୍ଣ୍ଣ। ହେଲେ ସମସ୍ତ ନାମରୂପକୁ ଯଦି ଆମେ ବାଦ ଦେବା, ତେବେ କ'ଣ ରହିବ? ପୂର୍ଣ୍ଣ ଜଗତରୁ ଯଦି ଜଗତଟି ପୂର୍ଣ୍ଣ, ନାମରୁ ଜଗତ କେଉଁଥିରେ ପୂର୍ଣ୍ଣ? ନାମରୂପରେ ପୂର୍ଣ୍ଣ। କହିଲେ ଜଗତ ପୂର୍ଣ୍ଣ, ସେଥିରୁ ତାଙ୍କ ନାମରୂପ ଗୁଡ଼ିକ ପୂର୍ଣ୍ଣ। ଏଇ ନାମରୂପ ଗୁଡ଼ିକ ପୂର୍ଣ୍ଣ ଭାବରେ ଆମେ ଯଦି ତାକୁ ଆଦାୟ ମାନେ ବାହାର କରିବା, ବାଦ ଦେଇଦେବା, ତେବେ କ'ଣ ରହିବ? ନା ପୂର୍ଣ୍ଣମେବ ଅବଶିଷ୍ୟତେ, ତାମାନେ ସଚ୍ଚିଦାନନ୍ଦ ବ୍ରହ୍ମ ହିଁ କେବଳ ଅବଶେଷ ରହିବ। ତେଣୁ କହିଲେ ସଚ୍ଚିଦାନନ୍ଦ ବ୍ରହ୍ମ ହିଁ ରହିବ। ଆଜ୍ଞା ଏଥିରୁ ହଁ ଠିକ୍ ହେଲା ଯେ, ତେବେ ଏକଥାର ଆମକୁ ମୂଲ୍ୟ କ'ଣ ହେବ? ଯେମିତି କଥାଟିରେ ତିନୋଟି ଷ୍ଟେଟମେଣ୍ଟ ରହିଲା, ତିନୋଟି ଷ୍ଟେଟମେଣ୍ଟ ହେଲା କ'ଣ? ପ୍ରଥମେ ହେଲା ପୂର୍ଣ୍ଣମଧ ପୂର୍ଣ୍ଣମିଦମ, ଏଇଠି ଗୋଟିଏ ଷ୍ଟେଟମେଣ୍ଟ ହେଲା ଯେ ଜଗତ ବି ପୂର୍ଣ୍ଣ, ବ୍ରହ୍ମ ବି ପୂର୍ଣ୍ଣ ବୋଲି। ଯଦି ଜଗତ ଯଦି ପୂର୍ଣ୍ଣ, ଜଗତ ଯଦି ପୂର୍ଣ୍ଣ ବ୍ରହ୍ମ, ତେବେ ଆପଣ ଜାଣନ୍ତୁ ଆପଣ ମଧ୍ୟ ପୂର୍ଣ୍ଣ ବ୍ରହ୍ମ। ହେଲେ କ'ଣ ନା ସେଇଟା ବି ପୂର୍ଣ୍ଣ, ଏଇଟା ବି ପୂର୍ଣ୍ଣ, କେଡ଼େ ବଡ଼ ଘୋଷଣା! ଆମେ ଯଦି ତାର ଅର୍ଥ ବୁଝିବା ଆଶ୍ଚର୍ଯ୍ୟ ହେଇଯିବା। ବୋଲେ ସେଇଟା ବି ପୂର୍ଣ୍ଣ, ଏଇଟା ବି ପୂର୍ଣ୍ଣ, ଆଉ ପୂର୍ଣ୍ଣରୁ ପୂର୍ଣ୍ଣ ଆସିଛି, ସେଇ
ଯାହା ମୋତେ ବ୍ରହ୍ମ ଯାହାକି ମୁଁ ମୁଁ ବୁଝିବା ପାଇଁ ଚାହୁଁଛି, ଯାହାକି ମୋ ପ୍ରତ୍ୟକ୍ଷ ନୁହେଁ, ସେହି ବ୍ରହ୍ମରୁ ଏଇ କାର୍ଯ୍ୟ ବ୍ରହ୍ମ ଜଗତ ପାଇ ମୁଁ ଆସିଛି। ତେଣୁ କହିଲେ କେମିତି ଆସିଛି ବୋଲି ତା ସେକେଣ୍ଡ ଲାଇନ୍ରେ ବତେଇଲା, ଦୁଇଟା ପୂର୍ଣ୍ଣ କେମିତି ପୂର୍ଣ୍ଣରୁ ପୂର୍ଣ୍ଣ ଆସିଛି ବୋଲି ସେକେଣ୍ଡ ଲାଇନ୍ ପାର୍ଟରେ ବତେଇଲା। କହିଲେ ଆଚ୍ଛା, ହେଲେ ସାଧନା କ'ଣ? ପୂର୍ଣ୍ଣସ୍ୟ ପୂର୍ଣ୍ଣ ଆଦାୟ, ପୂର୍ଣ୍ଣରୁ ପୂର୍ଣ୍ଣକୁ ବାଦ ଦେଲେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟଟି ହେଲା ସାଧନା। ପୂର୍ଣ୍ଣମ ଆଦାୟ ମାନେ କ'ଣ? ନାମରୂପାତ୍ମକ ଜଗତ, ନାମରୂପଟିକୁ ଯଦି ଆପଣ ବାଦ ଦେବେ ତେବେ ଫଳ କ'ଣ ମିଳିବ? ପୂର୍ଣ୍ଣମ ଏବ ଅବଶିଷ୍ୟତେ। କହିଲେ କେବଳ ସଚିରାନନ୍ଦ ବ୍ରହ୍ମ ହିଁ ରହିବ। ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ, ଏ କଥାଟି ଯଦିଓ ବହୁତ ତା'ର ଟେକ୍ନିକାଲ କଥା ହେଉଛି, ପୂର୍ଣ୍ଣମ ଆଦାୟ କଥାଟି ଆମେ ଯଦି ବୁଝିପାରିବା, ପୂର୍ଣ୍ଣମ ଆଦାୟ ମାନେ ନାମରୂପକୁ ଯଦି ଆମେ ବାଦ ଦେବା, ଏ ଜଗତରୁ ନାମରୂପକୁ ଯଦି ଆମେ ବାଦ ଦେବା, କ'ଣ ରହିବ? କେବଳ ସଚ୍ଚିଦାନନ୍ଦ ବ୍ରହ୍ମ ହିଁ ରହିବ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ମନେ କରନ୍ତୁ, ଏ ବ୍ରହ୍ମପୁର ସହରରେ ମନେ କରନ୍ତୁ ଆପଣଙ୍କର ବର୍ତ୍ତମାନ ଲୋକମାନେ ଯେତିକି ଗହଣା ବ୍ୟବହାର କରୁଛନ୍ତି, ସେ ଏକ ଟନ୍ ଗହଣା, ସୁନାର ଗହଣା ବ୍ୟବହାର କରୁଛନ୍ତି। ତେବେ ଯଦି ସରକାର ଗୋଟିଏ ନିୟମ କରନ୍ତି, ସମସ୍ତେ ସମସ୍ତଙ୍କ ଗହଣା ଆଣିକି ରଖିଦିଅ ଏବଂ ତାକୁ ସବୁ ଡିଜର୍ଭ କରିଦିଆଯିବ, ତେବେ ସେ ସମସ୍ତ ଗହଣା ଆଣିକରି ଡିଜର୍ଭ କରିଦେଲେ କ'ଣ ମିଳିବ? ନା, ଏକ ଟନ୍ର ସୁନା ମିଳିବ। ତେଣୁ କହିଲେ ଆଗରୁ କ'ଣ ସେଟା ଏକ ଟନ୍ ସୁନା ନଥିଲା? ଯେତେବେଳେ ସେଇ ଗହଣା ଗୁଡ଼ା ବନିଲା ହେଟା ଥିଲା, କେଉଁଠୁ ଆସିଥିଲା? ଏକ ଟନ୍ ସୁନାରୁ ଆସିଥିଲା। ଏକ ଟନ୍ ସୁନାରୁ ସେ ଏକ ଟନ୍ର ଅଳଙ୍କାର ବନିଥିଲା। ସେ ଅଳଙ୍କାରରୁ ଯଦି ନାମରୂପ ଗୁଡ଼ିକ ନେଇଗଲେ, ଆପଣ ସୁନା ପାଇଲେ। ତେବେ ଏଇଠି ସିନା ଦୃଷ୍ଟାନ୍ତରେ ହେଲା, ଆମେ ଯଦି ଏବେ ଜଗତରୁ ନାମରୂପ ଗୁଡ଼ିକ ନେଇଯିବା, ତେବେ କ'ଣ? ଆଗରୁ ଯେଉଁ ବ୍ରହ୍ମ ଥିଲା, ବର୍ତ୍ତମାନ ସେହି ବ୍ରହ୍ମ ଆମେ ପାଇଯିବା। କହିଲେ ଆଜ୍ଞା, ଜଗତରୁ ନାମରୂପକୁ ଆମେ ନେବା କେମିତି? କହିଲେ ଗୋଟେ ଜିନିଷକୁ ଭାଙ୍ଗିବା ପୋଡ଼ିବା ମାରିବା? ନାହିଁ ନାହିଁ, ଭାଙ୍ଗିବା ପୋଡ଼ିବା ମାରିବା ନାହିଁ। ଭାଙ୍ଗିଲେ ପଡ଼ିଲେ ମାରିଲେ ବି ମଧ୍ୟ ଆପଣଙ୍କର ସେ ଜ୍ଞାନ ହେବ ନାହିଁ। କେଉଁ ଜ୍ଞାନ କେମିତି ହେବ? ନାମରୂପକୁ ହଟେଇକିରି ଗୋଟେ ଜିନିଷକୁ ଦେଖିପାରିବେ କି? ନାମରୂପ ଦ୍ୱାରା ବାୟାସ ନ ହେଇକିରି ତା ଭିତରେ କ'ଣ ଶକ୍ତି ଅଛି ଆପଣ ତାକୁ ବୁଝିପାରିବେ କି? ଯଦି ବୁଝିପାରିଲେ, ସେମିତି ଜଗତଟି ଯେମିତି ବ୍ରହ୍ମ ବୋଲି କୁହାଯାଉଛି, ଆପଣ ମଧ୍ୟ ସେମିତି ବ୍ରହ୍ମ, ଆପଣ ମଧ୍ୟ ଯେମିତି ପୂର୍ଣ୍ଣ, ଆପଣ ପୂର୍ଣ୍ଣ। ତେଣୁ ଯଦି ଆପଣ ପୂର୍ଣ୍ଣ, ତେବେ କ'ଣ ଆପଣଙ୍କ ଭିତରେ କାଙ୍ଗାଳପଣ ଆସିବ କୁଆଡ଼େ? ଆପଣ ତ ଭାବନାରେ ପୂର୍ଣ୍ଣ, ଆପଣ ତ ଜ୍ଞାନରେ ପୂର୍ଣ୍ଣ, ଆପଣ ତ ସର୍ବାତ୍ମା, ଆଉ ଆପଣଙ୍କୁ ଅଭାବ କୁଆଡ଼େ ଆସିବ? ତେଣୁ ଏମିତି କଥା ଇଏ କହୁଛି। ତେଣୁ କହିଲେ ଆ ପାଇଁ ସାଧନା କ'ଣ? କହିଲେ ଆମେ ବୁଝିବା ଯେ ନାମରୂପର ମିଥ୍ୟାତ୍ୱ କେମିତି, ଆମେ ତାକୁ ଆମେ ବେଦାନ୍ତରେ ବିଚାର କରିବା, ଉପନିଷଦ ପଢ଼ା ବୁଝିବା। ଆମେ ନାମରୂପାତ୍ମକ ଜିନିଷ ମିଥ୍ୟା ବୋଲି ବୁଝିଲେ ଆମର ଗତି ଆଗକୁ ହେବ, କିନ୍ତୁ ବୁଝିଲା ପରେ ମଧ୍ୟ ଆମର ପୂର୍ବ ଅଭ୍ୟାସକୁ ଆମେ ଦୂର କରିବା ପାଇଁ ଆମକୁ ଧ୍ୟାନ କରିବାକୁ ହେବ। କହିଲେ ଯେକୌଣସି ବସ୍ତୁକୁ ଆମେ ଦେଖିଲେ ତା ନାମରୂପକୁ ଉପେକ୍ଷା କରିକିରି ତା ଭିତରେ ତତ୍ତ୍ୱକୁ ଦର୍ଶନ କରିବାକୁ ଚାହିଁବା, କିନ୍ତୁ ଆପଣ ସେ ବାହାରେ ଧ୍ୟାନଟି ପଛେ କରିବେ, ପ୍ରଥମେ ଆପଣ ଯେଉଁ ସ୍ଥିର ସୁଖ ଆସନରେ ଆପଣ ବସିଛନ୍ତି, ଆପଣଙ୍କ ମନର ବୃତ୍ତିମାନଙ୍କୁ ଆପଣ ଦେଖୁଛନ୍ତି, ଗୋଟିଏ ବିଚାର ପରେ ଆଉ ଗୋଟିଏ ବିଚାର ପରେ ଆଉ ଗୋଟିଏ ବିଚାର ଚାଲିଯାଉଛି। କାମ ଆଦି ଚିତ୍ତକା ଦୃଶ୍ୟା ତତ୍ସାକ୍ଷିତ୍ୱେନ ଚେତନ ଧ୍ୟାୟେତ୍ ଧ୍ୟାୟେତ୍ ଶବ୍ଦାନୁବିଧୋୟମ୍ ଧ୍ୟାୟେତ୍, ଏପରି ମନ୍ତ୍ରଟି ଅଛି। କାମ ଆଦି ଚିତ୍ତକା ଦୃଶ୍ୟା ତତ୍ସାକ୍ଷିତ୍ୱେନ ଚେତନ ଧ୍ୟାୟେତ୍। କହିଲେ ଆପଣଙ୍କ ମନରେ କାମ, ସଂକଳ୍ପ, ଚିକିତ୍ସା ଆଦି ଯେତେ ପ୍ରକାର ବୃତ୍ତି ଆସୁଛି, ଆପଣ ଯଦି ଅବିଚଳିତ ଭାବରେ ସେଗୁଡ଼ିକୁ କେବଳ ବୃତ୍ତି ମାତ୍ର ବୋଲି ଆପଣ ଦେଖିପାରିବେ, ଯଦି ତାଙ୍କର ପ୍ରଭାବ ଆପଣଙ୍କ ମନରେ କିଛି ନ ପଡ଼େ, ତେବେ କ'ଣ ଆପଣ ନିଶ୍ଚିତ ଭାବରେ କ'ଣ ନା ଏଇ ଆଦାୟ ଶବ୍ଦଟି ଆପଣଙ୍କୁ ଘଟିବ, ନାମର ପଟି ଆପଣ ଉପେକ୍ଷା କରିକିରି ତତ୍ତ୍ୱଟିକି ଆପଣ ଦେଖିବେ, ତେଣୁ ତତ୍ତ୍ୱର ଦର୍ଶନ ଏମିତି ହେଇପାରିବ। ଆଉ ଥରେ ଯଦି ଆମର ତତ୍ତ୍ୱ ଦର୍ଶନ ହେଇଗଲା, ତେବେ ଆଉ ଅଭାବ ଆଉ କ'ଣ ରହିବ? ଅଭାବ ଅର୍ଥ କ'ଣ? ଆପଣ ପୂର୍ଣ୍ଣତାର ବୋଧ ଆପଣଙ୍କୁ ହେଇଯିବ, ନଚେତ୍ କ'ଣ
କହିଲେ ଆଜ୍ଞା ବର୍ତ୍ତମାନ ଆମେ ଯେଉଁ କାମ ଧନ୍ଦା କରୁଛୁ, କାମ ଧନ୍ଦା ଆପଣ କରୁଛନ୍ତି ସେ ଆପଣଙ୍କୁ ବାହାର ପୂର୍ଣ୍ଣତା ଦେଉଛି, କିନ୍ତୁ ମନୁଷ୍ୟର ମନ ଭିତରର ବିକଳାଙ୍ଗ ଭାବ, ଅପୂର୍ଣ୍ଣତାର ଭାବ, ଅସୁରକ୍ଷାର ଭାବ ଇଏ ଯାଉନାହିଁ। ତେଣୁ ଏତକ ଯିବା ପାଇଁ ଆପଣ ଯେଉଁ ଜନ୍ମ ଜନ୍ମାନ୍ତର ଯେଉଁ ପ୍ରଚେଷ୍ଟାରେ ଅଛନ୍ତି, ଏତକ କେବଳ ଏଇ ଜ୍ଞାନ ଦ୍ୱାରା, ଏଇ ଧ୍ୟାନ ଦ୍ୱାରା ହିଁ ହୋଇପାରିବ। ତେଣୁ ଏଇ ହେଉଛି ଆମ ପାଇଁ ଜ୍ଞାନ ଏବଂ ଉପାସନା। ଆମେ ଏତିକି ଆମ ଆଜି ରଖିବା, ଫେର ଆଗାମୀ କ୍ଲାସ୍କୁ ଦେଖିବା। ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦ୍ଧ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓଂ।